କେଉଁ ଜିନିଷ ପରିଷ୍କାର ଥିଲାବେଳେ କଳା କିନ୍ତୁ ଅପରିଷ୍କାର ଥିଲାବେଳେ ଧଳା? କଳାପଟା ପରିଷ୍କାର ଥିଲାବେଳେ କଳା କିନ୍ତୁ ଅପରିଷ୍କାର ଥିଲାବେଳେ ଧଳା। ଭାରତ ଏପରି କ'ଣ ତିଆରି କରେ ଯାହା ଅନ୍ୟ ଦେଶ କରେ ନାହିଁ? ଭାରତ ଭାରତୀୟଙ୍କୁ ତିଆରି କରେ ଯାହା ଅନ୍ୟ ଦେଶ କରିପାରିବ ନାହିଁ। ଟେବୁଲରେ ଥୁଆ ହୁଏ, କଟା ହୁଏ, ବଣ୍ଟା ହୁଏ, ତଥାପି ଖିଆଯାଏ ନାହିଁ, କ'ଣ? ତାସ୍ ଖେଳ ବେଳେ ତାସ୍ ସବୁ ଟେବୁଲରେ ଥୁଆ ହୁଏ, କଟାଯାଏ, ବଣ୍ଟାଯାଏ, କିନ୍ତୁ ଖିଆଯାଏ ନାହିଁ। ଅଜା କିନ୍ତୁ ପିତାମହ ନୁହନ୍ତି, କିଏ? ଛେଳିର ପ୍ରତିଶବ୍ଦ ଅଜା। ରାମବାବୁ ଓ ତାଙ୍କର ସ୍ତ୍ରୀଙ୍କର 3ଟି ଝିଅ ଏବଂ ପ୍ରତ୍ୟେକ ଝିଅର ଗୋଟିଏ ଗୋଟିଏ ଭାଇ। ତେବେ ରାମବାବୁଙ୍କର ପରିବାରର ସଦସ୍ୟ ସଂଖ୍ୟା କେତେ? ରାମବାବୁଙ୍କ ପରିବାରର ସଦସ୍ୟ ସଂଖ୍ୟା 6। ସ୍ୱାମୀ ସ୍ତ୍ରୀ 2, ଝିଅ 3 ଓ ପୁଅ 1। ଏହିପରି 6 ପୁଅଟି 3 ଝିଅଙ୍କର ଭାଇ। ଗଛ ମୂଳେ ଗୋଟିଏ ଛତା ତଳେ 7 ଜଣ ପିଲା ଛିଡ଼ା ହୋଇଥିଲେ, କିନ୍ତୁ ସେମାନେ ଓଦା ନ ହୋଇ ଶୁଖିଲା ରହିଲେ କିପରି? ସେତେବେଳେ ବର୍ଷା ହେଉନଥିଲା, ତେଣୁ ସେମାନେ ଶୁଖିଲା ଥିଲେ। ଗୋଟିଏ ଅନ୍ଧାର ଘରେ ଟର୍ଚ୍ଚ, ଗୋଟିଏ ମହମବତୀ, ଗୋଟିଏ ଲଣ୍ଠନ, ଗୋଟିଏ ଲମ୍ଫ ଅଛି। ଜଣେ ଲୋକ ଗୋଟିଏ ଦିଆସିଲି ବାକ୍ସ ଧରି ଘରକୁ ଆସିଲା। ପ୍ରଥମେ କାହାକୁ ଜାଳିବ? ଘରଟି ଯେହେତୁ ଅନ୍ଧାର, ତେଣୁ ସେ ପ୍ରଥମେ ଦିଆସିଲି କାଠି ଜାଳିବ, ତାପରେ ଟର୍ଚ୍ଚ କିମ୍ବା ମହମବତୀ ବ୍ୟବହାର କରିପାରେ। ଆପଣଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିଛି ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।